ନା ନା ଆଇନ ମନ୍ତ୍ରୀ ଜଣେ ଭଲ ପିଲା, ଜଣେ ଉଚ୍ଚକୋଟୀର ପିଲା। ସେ କହିଛନ୍ତି ଆମକୁ କର୍ମୀମାନଙ୍କୁ ଆମ ଲୋକମାନଙ୍କୁ ସଜାଗ ହେବା ପାଇଁ ସେ କହିଛନ୍ତି। ତେଣୁ ସମସ୍ତେ ବୁଲୁଥିଲେ, ସେ ବି ବୁଲୁଥିଲେ, ଆମେ ବି ବୁଲୁଛୁ, ସମସ୍ତେ ବି ବୁଲିବୁ, ଆ ରାଜ୍ୟ ଆମର। ଆରେ ଶୁଣ ହେ, ଦେବୀ ପୂଜା ଥିଲା ଇଣ୍ଡିଆରେ, ଦେବୀ ପୂଜା ଥିଲା ବଙ୍ଗଳାଦେଶରେ, ତାପରେ ଆସିଲା କଲିକତା। ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ବାପା କଟକ ଆଣିଲେ ଦେବୀ ପୂଜା, ଏଇନା ଚାରିଆଡ଼େ ଦେବୀ ପୂଜା। ଏଗୁଡ଼ାକ ବଡ଼ ବଡ଼ କଥା କୁହନି। ନୂଆ ମନ୍ତ୍ରୀ ହେଇଛ, ମୁଖ୍ୟମନ୍ତ୍ରୀ ହେଇଛ, ଧୀରେ ସ୍ଥିରେ ରୁହ, ଲୋକଙ୍କ କାମ କର। ଆ ପାତ୍ରେ ତୁମେ ନବୀନ ପଟ୍ଟନାୟକକୁ ବାଉଁଶ ପକେଇ ଭାବନି ତା ଭଳିଆ ହେଇଯିବ। ତୁମେ ଆଗ ଦରଦାମ କଣ୍ଟ୍ରୋଲ କର, ଦେବା ଦରକାର। ସେ କ'ଣ ତାଙ୍କ ପେଢ଼ିରୁ ଦେବେ? ନବୀନ ବାବୁ ଇଏ ମୋହନ ମାଝି ତାଙ୍କ କୋଠିରୁ ଧାନ ବିକ୍ରି କରିଦେବେ? ଏ ଆମ ପଇସା ଆମେ ପରା ଦେଉଛୁ, ଆମ ଖୋର୍ଦ୍ଧା ଜିଲ୍ଲା ଆମେ ପରା ଦେଉଛୁ ପଇସା। ଆ ଭାଇ ଏ ଯେଉଁ କଳା ଚିପ୍ସ ଆମ ଏରିଆ, କଗଡ଼ା ପଥର ଆମ ଏରିଆ, ଜଙ୍ଗଲ ଆମ ଏରିଆ, ଆମେ ତାକୁ ଦେଉଛୁ 200 କୋଟି ଟଙ୍କା। ଏ ଅବଢ଼ାରେ 50 କୋଟି ଖର୍ଚ୍ଚ ହେବ, 150 କୋଟି ଲାଭ ହେଲାଣି। ଖାଲି ଖୋର୍ଦ୍ଧା ଆମ ଅଞ୍ଚଳ ଆମେ ତାକୁ ଦେଉଛୁ, ସେ ତାଙ୍କ ହାତରୁ ଦେବେ? ଦେବା ଦରକାର, ଏବଂ ଶୁଦ୍ଧ ଅବଢ଼ା ଭେଜାଲ ଯେମିତି ତିରୁପତିରେ ଗୋମାଛ ମିଶିଲା ଇଏରେ ସେଭଳିଆ ଯେମିତି ନ ହୁଏ।